ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ, ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟା ହେଉଛି, ମାନେ ଏଇଟା ହେଉଛି ଆମର, ଆମେ ଯେହେତୁ ସଂକ୍ରାନ୍ତିକି ସଂକ୍ରାନ୍ତି ମାସେ ଧରିଥାଉ, ତ ଆମର ଏଇଟା ସଂକ୍ରାନ୍ତି ପଡ଼ିଲା ପରେ ଆମର ମାର୍ଗଶିର ମାସ, ଏଇଟା ହେଉଛି ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର। ତ ସେଇଥିପାଇଁ କି ମୁଁ ଠିକ୍ 4ଟା ବେଳେ ମୋର ଆଲାର୍ମ ବାଜିଲା ମୋବାଇଲର, ମୁଁ ଉଠିଥିନି। ଉଠିକି ଘରଦ୍ୱାର ଝାଡ଼ୁ କରିକି ତାପରେ ମୋ ନିତ୍ୟକର୍ମ ଯେତିକି ସରେଇକି ଗାଧୁଆ ପାଧୁଆ କାମ ସରେଇ ସାରିଲା ବେଳକୁ, ରେଡ଼ି ହେଇସାରିଲା ବେଳକୁ ମୋତେ ବାଜିଯାଇଥିଲା 5ଟା। ଆମର ସିନା ପ୍ରଥମ ପାଳିରେ ମାଣ ବସିବନି, କିନ୍ତୁ ଆମେ ପ୍ରଥମ ପାଳିଟା ମାସର ଯେତେଟା ଗୁରୁବାର ଅଛି ସବୁ ଗୁରୁବାର ଆମେ ମାନିଥାଉ। ତ କେରକମ ମାନିଥାଉ, ଯେରକମ ତ ଝୁଟି ପକାଇବା, ଯାହା ଯେରକମ ବିଧି ସକାଳ ବେଳାର ଯେଟା ବିଧି ସେଇଟା ଆମେ ପାଳନ କରିଥାଉ। ତ ଦେଖିପାରୁଥିବେ ମୁଁ ତ ଗାଧେଇ ପାଧେଇ ପଳେଇ ଆସିଛି। ଗାଧେଇ ପାଧେଇ ପଳେଇ ଆସିକି ରେଡ଼ି ହେଇସାରିଛି। ଆଉ ଯେହେତୁ ମାର୍ଗଶିର ମାସ ଗୁରୁବାର, ଧଳା ଶାଢ଼ୀଟେ ତ ଯେରକମ ହଉ ପିନ୍ଧିତେ ହେବ। ଏମିତି ତ ସବୁ ଗୁରୁବାର ପିନ୍ଧିନେ ଚଳିବ, କିନ୍ତୁ ସବୁ ଗୁରୁବାର ପିନ୍ଧିକି ଏତେ ସାରା କାମ କରେ ନା ସେ ଧଳା ଶାଢ଼ୀରେ କିଛି ଇଜ୍ଜତ ରହିବନି, ତ ପୁରା ଖରାପ ହେଇଯିବ। ସେଇଥିପାଇଁକି ତ ଆମେ ପିନ୍ଧୁନାହାନ୍ତି, କେବଳ ଏଇ ବର୍ଷର ଏଇ ଯେଉଁ ମାସଟାରେ ହିଁ ପ୍ରତ୍ୟେକ ଗୁରୁବାର ଦିନ ଧଳା ଶାଢ଼ୀ ପିନ୍ଧୁ। ତ ଧଳା ଶାଢ଼ୀ ଗୋଟେ ପିନ୍ଧି ପଡ଼ିକି ରେଡ଼ି ହେଇସାରିକି ପ୍ରଥମେ କ'ଣ କରିଥିଲି ନା, ମୁଁ କ'ଣ କରିଥିଲି ନା ଝୁଟି ଆଗ ଦିନ ରାତିରେ ଆଉ କାଟିଥିଲିନି। ସବୁଦିନ କ'ଣ କରେ ନା ଝୁଟି କାଟି ଦେଇକି ଶୁଏ। ଆଉ କାଲି କ'ଣ ନା ଟିକେ ଲେଟ୍ ହେଇଗଲା ସବୁ କାମ ସରିଲା ବେଳକୁ, ସେଇଥିପାଇଁକି ମୁଁ ଆଉ ଝୁଟି କାଟିଦେଲିନି। ଆଉ ପ୍ରଥମେ କ'ଣ କରିଥିଲି ନା ଘର ସାରା ସବୁ ଗନ୍ଧା ପାଣି ପକାଇକି ଘରଟାକୁ ପୁରା ଶୁଦ୍ଧ କରିଦେଇଥିଲି। ଆମେ ଏମିତି କରୁ, ସକାଳେ ଉଠିକି ଗାଧୁଆ ପାଧୁଆ ସରେଇକି ଆଗର ଘରର ଚାରିପଟରେ ଚାରିଆଡ଼େ ଗନ୍ଧା ପାଣି ଛିଞ୍ଚି ଥାଉ। ଛିଞ୍ଚି ଦେଇ ସାରିଲା ପରେ ତାପରେ କ'ଣ ନା ଦୁଆରକୁ ଆସିଥାଉ। ଆସିକି ଧୂପ ଦୀପ ଝୁଣା ସବୁ ଦେଇ ଶଙ୍ଖଟେ ମାରିକି ମାନେ ମାଆଙ୍କୁ ଆବାହନ କରିଥାଉ, ଏମିତି କରିଥାଉ। ତ ଗନ୍ଧା ପାଣି ପକାଇ ଦେଇକି ସବୁ ଜିନିଷପତ୍ର ଧିନିକି ପଳେଇ ଆସିନି, କ'ଣ ନା ଦୁଆରକୁ ଧିନିକି ପଳେଇ ଆସିନି। ଦୁଆର ବନ୍ଧରେ ଏଇଠି କ'ଣ ନା ମୁଁ ଧୂପ ଦୀପ ଫୁଲ ସବୁ ଏଇଠି ଦେମି, ଦେଇକି ଝୁଣା ଟିକେ ଏଇଠି ଦେଇଦେମି। ଝୁଣା ଟିକେ ଏଇଠି ଦେଇ ଦେଇ ସାରିକି ଶଙ୍ଖ ମାରିମି। ଶଙ୍ଖ ମାରିକି ତାପରେ ମାଆଙ୍କୁ ଆବାହନ କରିମି। ତ ଆଗ ଦିନ ଝୁଟି ଦେଇ ଦେଇଥିନି ମୋତେ ଆଉ ଏତେ କାମ ପଡ଼ିଥାନ୍ତାନି। ଆଗ ଦିନ ଯେହେତୁ ଝୁଟି ଦେଇଥିଲିନି, ଏତିକି କାମ ସରି ସାରିଲା ପରେ ଯେରକମ ସକାଳ ସୁଦ୍ଧା ମୋର ଝୁଟି କାମ ବି ସରିବ। ଟିକେ ବି ମୋତେ ଅସୁବିଧା ହେଇଗଲା ବି, ତ ମାଟି ଘର ହେଇଥିଲେ ସିନା ଝୁଟି ସାଙ୍ଗେ ସାଙ୍ଗେ ଶୁଖି ଯାଇଥାନ୍ତା, କିନ୍ତୁ ଏ ଟାଇଲ୍ସରେ କ'ଣ ହେଉଛି ନା ଝୁଟି ଶୀଘ୍ର ଶୁଖୁନି। ସେଇଥିପାଇଁ କି ମୋ ଝୁଟି ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ତ ଏଇଥର କ'ଣ ନା ଆଗ ଦିନ ଯେତେ ଯାହା ହେଇଯାଉ ପଛେ ଆଗ ଦିନ ରାତିରେ ଝୁଟି କାଟିକି ଯାଇକି ଶୋଇବି। ଆଉ ମୁଁ ପ୍ରଥମରୁ କହି ରଖୁଛି, ନା ମୋତେ ଝୁଟି କାଟି ଆସେ, ନା ମୋତେ ମୁର୍ଜ ପକାଇ ଆସେ, ନା ମୋତେ ମେହେନ୍ଦି କରି ଆସେ, ସେସବୁ ମୁଁ କିଛି ଆସେନି ମୋତେ। ମୁଁ ପୁରା ସେଥିରେ ପୁରା ଜିରୋ, ଯେ କହନ୍ତିନି ନା ପୁରା ଜିରୋ ମୁଁ ସେଥିରେ। ଯାହା ବି ହଉ ଚଳନି ମୁତାବକ ମୁଁ କରିଦିଏ। ତ ଧୂପ ଦୀପ ମୋର ଦିଆ ସରିଗଲା। ସରିଲା ପରେ ଶଙ୍ଖ ବଜେଇ ଦେନି। ଶଙ୍ଖ ବଜେଇ ଦେଇକି ଆଉ କ'ଣ ଆମେ କରୁନା, ଯେତେବେଳେ ଦିନ ହେଇଯାଏ ନା, ସେତେବେଳେ ମାନେ ଆଲୁଅ ପର୍ଯ୍ୟାୟ ଫର୍ଚା ହେଇଯାଏ, ସେଇ ସମୟରେ ଆମେ କ'ଣ ନା ଦୁଆର ବନ୍ଧରେ ଦେଇଥାଉ ଗୋଟେ ଭୁର୍ସୁଙ୍ଗା ପତ୍ର, ନା ଭୁର୍ସୁଙ୍ଗା ପୋକୁସୁଙ୍ଗା ପତ୍ର। ମାନେ ଏଇ ମାସର ଯେଉଁ 4ଟା ଗୁରୁବାର ପୋକୁସୁଙ୍ଗା ପତ୍ର ଯେଇଠି ନହେନେ ବି ଗାଁରେ ତ ବାଡ଼ିଘର ସବୁଆଡ଼େ ମିଳିଯାଏ, କିନ୍ତୁ ମାନେ ଯାହାର ନାହିଁ ସେ ଆଗ ଦିନରୁ ଖୋଜିକି ଆଣିକି ରଖିଥିବ। ତ ପୋକୁସୁଙ୍ଗା ପତ୍ର ଆଣୁ, ଆଣିକି କ'ଣ ନା ସେଥିରେ ଗୋଟେ ଗୋବର ଦେଇକି ଫୁଲ ଦେଉ, ଆଉ କ'ଣ ନା ଧାନ, ନୂଆ ଧାନ କେଣ୍ଡା ଗୋଟେ ସେଥିରେ ଦିଆ ହେଇଥାଏ। ଆଉ କ'ଣ କରିମି, ମୋର କିନ୍ତୁ ନୂଆ ଧାନ ମୁଁ ପାଇଲିନି, ବାବା ବିଲକୁ ପଳେଇ ଯାଇଥିଲେ। ମୋର ଆଉ ବାବାଙ୍କୁ ମାନେ ନୂଆ ଧାନ କଥା କହିବା ମାନେ ଆଣିବା କଥା ପୁରା ଭୁଲି ଯାଇଥିନି। ତାପରେ ନା ମୁଁ ତ ମନରେ ଥିଲା ମୋର, କିନ୍ତୁ ବାବା କେତେବେଳେ ବିଲକୁ ପଳେଇ ଯାଇଛନ୍ତି ମୋର ଆଉ ଖିଆଲ ନାହିଁ। ଯେତେବେଳେ ବିଲରୁ ଆସିକି ପହଞ୍ଚିଲେ ସେତେବେଳେ ମୁଁ କହିନି କି ଯାଇ ନା ବିଲକୁ ଯାଇଥିନି, ମାନେ ବିଲକୁ ଯାଇଥିଲି କହିଥିନି ନୂଆ ଧାନ 2 କେଣ୍ଡା ଧିନି ଆସିଥାନ୍ତ, ମୁଁ ଦୁଆର ମୁହଁରେ ଦେଇଥାନ୍ତି। ତ କହିଲେ ମୋର ତ ଆଉ ଖିଆଲ ନାହିଁ, ତ ଆଗ ଗୁରୁବାରକୁ ଆରଥର ଗୁରୁବାରକୁ ମୁଁ ନିଶ୍ଚୟ ବିଲରୁ ଧାନ ଧିନି ଆସିମି, ନୂଆ ଧାନ 2 କେଣ୍ଡା ଧିନି ଆସିନେ। ଦୁଆର ମୁହଁର ଦୁଇ ପଟରେ ଦିଆଯାଏ। ତ ଦାଣ୍ଡ ଦୁଆର ମୁହଁର ଦୁଇ ପଟରେ ଦିଆଯିବ, ତ ବାଡ଼ି ଦୁଆର ମୁହଁର ଦୁଇ ପଟରେ ଦିଆଯିବ, ଏମିତି କରୁ। ତାପରେ ଠାକୁର ପୂଜା ଯେରକମ ନିତ୍ୟକର୍ମ ଯେରକମ ଚାଲେ, ସବୁଦିନ ଚାଲେ। କିନ୍ତୁ ଏଇଟା କରିନା ଭୋର ସମୟର, ମାନେ ରାତି ପାହିବା ଆଗରୁ ଏତିକି ସବୁ କାମ ସରେଇତେ ପଡ଼ିଥାଏ। ତ ମୁଁ ସବୁ ତ କାମ ସରେଇ ଦେଇଥିଲି, ସରେଇ ଦେଇକି ଆସିଥିଲି ଝୁଣ୍ଟି କାଟିବା ପାଇଁ। ଏପର୍ଯ୍ୟନ୍ତ ଆମର କେହି ଉଠିଥିଲେନି, ସମସ୍ତେ ଶୋଇଥିଲେ। ଆଉ ଗ୍ୟାଲେରୀ କ'ଣ ନା 5:30 ସେ ତ ଉଠିକି ପଢ଼ୁଥିଲା। 5:30 ବେଳକୁ ସେ ବାହାରକୁ ଆସିବ, ଆସିକି କ'ଣ ନା ବ୍ରସ୍ କରିକି କ'ଣ ଟିକେ ଖାଇଦେଇକି ସେ ଟ୍ୟୁସନ୍ ଯିବ। ତାପରେ ଦେଖୁଥିବେ, ଝୋଟି କାମ ସରେଇ ଦେଇକି ମୁଁ ପଳେଇ ଆସିଥିଲି କ'ଣ ନା ଚଉରା ପୂଜା କରିବା ପାଇଁକି, ଠାକୁର ପୂଜା ପାଇଁକି। ଆଉ ଫୁଲର କିଛି ଟେନସନ୍ ଥିଲାନି। ଫୁଲ ନଥିଲେ କ'ଣ ନା ଯାଇକି ଗଛରୁ ଯାଇକି ଅନ୍ଧାର ଫୁଲ ଯାଇକି ଖୋଜିକି ଆଣିତେ ହେଇଥାନ୍ତା। ଆଉ ମାନେ ବାବା କ'ଣ କରିଥିଲେ ନା ଗେଣ୍ଡୁ ଫୁଲ କିଣିକି ଦିନେ ଆସିଥିଲେ, ସେଇଥିପାଇଁକି ମୋତେ ଆଉ ଫୁଲରେ କିଛି ଅସୁବିଧା ଥିଲାନି। ମୁଁ ହେଉଛି ଅନ୍ଧାରରୁ ଠାକୁର ପୂଜା କରିଦେଇଥିଲି। ତ ଠାକୁର ପୂଜା ସରେଇ ଦେଇକି ମୁଁ ପଳେଇ ଆସିଥିଲି ଚଉରା ପୂଜା କରିବା ପାଇଁକି। ଚଉରା ପୂଜା କରିସାରିଲା ବେଳକୁ ମୋର ପୁରା ଦିନ ହେଇଯାଇଥିଲା। ତ ଆଉ ଗୋଟେ କଥା ବି, ଟିକେ ଶୀଘ୍ର ଉଠିନେ ନା କାମ ସବୁ ଶୀଘ୍ର ହେଇଯାଏ। କିନ୍ତୁ କ'ଣ କରିବା, ଆମେ ତ ଗୃହିଣୀ, ଶୀଘ୍ର ଉଠିବା ତ ତଥାପି ଚେଷ୍ଟା କରୁଛି ସବୁବେଳେ ଉଠିବା ପାଇଁକି, କିନ୍ତୁ ଶୋଇଲା ବେଳକୁ ସବୁବେଳେ ଲେଟ୍ ହେଇଯାଉଛି ନା, ସେଇଥିପାଇଁକି ସକାଳେ ଉଠିବାଟା ଲେଟ୍ ହେଇଯାଉଛି। ତାପରେ ସକାଳେ ବି ଆଉ ସେରକମ ତ କିଛି ନାହିଁ ଯେ ଉଠିନେ ଶୀଘ୍ର କାମ ହେଇଯିବ। ଲେଟ୍ରେ ଉଠିନେ ବି ଯେ ସମୟର କାମ ସରୁଛି, ଶୀଘ୍ର ଉଠିନେ ବି ସେଇ ସମୟର କାମ ସରୁଛି। ଏତିକି କ'ଣ, ଶୀଘ୍ର ଉଠିନେ ଟିକେ ମାନେ ଧୀରେ ସୁସ୍ଥେ କାମ ହେଉଛି, ଆଉ ଲେଟ୍ରେ ଉଠିନେ ଟିକେ ଧାଁ ଧଉଡ଼ କରିବା ପାଇଁକି ପଡ଼ୁଛି। ମୋ ପକ୍ଷରେ ମୁଁ କହୁଛି, ମୋ କଥାଟା ମୁଁ କହୁଛି। ତ ଆମ ଘରର ଆସ୍ତେ ଆସ୍ତେ ଯେତେବେଳେ ଟିକେ ଟିକେ ଦିନ ହେଲା, ଆସ୍ତେ ଆସ୍ତେ କରିକି ସମସ୍ତେ ଉଠିଲେ। ଉଠିକି ସମସ୍ତଙ୍କ କାମରେ, ଯିଏ ଯାର କାମରେ ସମସ୍ତେ ବ୍ୟସ୍ତ ହେଇଗଲେ। ତ ଦେଖିପାରୁଥିବେ, ମୁଁ ଚଉରା ପୂଜା ସରେଇ ଦେଇ ସାରିକି, ଠାକୁର ପୂଜା ଚଉରା ପୂଜା ସବୁ ସରେଇ ଦେଇକି ପୁକୁସୁଙ୍ଗା ପତ୍ର ଆଣିଥିଲି। ପତ୍ର ଆଣିକି ସେଥିରେ ଗୋବର ଆଉ ଫୁଲ ଦେଇଥିଲି। ଧାନ ତ ନାହିଁ, ତ ସେଇଟା ମୋର ଟିକେ ମନ ଦୁଃଖ ହେଇଗଲା। ବାବାଙ୍କୁ କହୁଥିଲି, ଆଉ ଧାନ ଆଣିଲନି? ଧାନ ଦେଇଥିଲି ଟିକେ ଦୁଆରଟା ସୁନ୍ଦର ଦେଖା ହେଇଥାନ୍ତା, କିନ୍ତୁ ଧାନ ତ ନାହିଁ, ଆଉ କ'ଣ କରିବା? ତ ତାପରେ ମୁଁ ପଳେଇ ଆସିଲି ଟିକେ ଅଳତା ପିନ୍ଧିବା ପାଇଁକି। ଆଉ ଗୁରୁବାର ଯେହେତୁ, ତ ଅଳତା ତ ନିହାତି ଟିକେ ପିନ୍ଧିବାକୁ ହେବ। ମୋ ପାଖରେ ଅଳତା ଥିଲାନି, ସରିଯାଇଥିଲା। ବାବାଙ୍କୁ ବାରମ୍ବାର କି ମନରେ ପକେଇ କହିଥିଲି ଯେ ଅଳତା ଘିନିକି ଆସିବା ପାଇଁକି, ଆଉ ସେ ଅଳତା ଘିନିକି ଆସିଥିଲେ। ତ ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ମୋତେ ବି ଟିକେ ସପୋର୍ଟ ହେବ। କାହିଁକି ନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ପ୍ରେରଣା ଯୋଗାଉଛି ଆଉ ସାହସ ମଧ୍ୟ ଦେଉଛି। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୁଁ ନେଲ୍ ପଲିସ୍ ପିନ୍ଧି ସାରିଥିଲି। ତାପରେ କ'ଣ ନା ପିନ୍ଧିଥିନି, ଅଳତା ପିନ୍ଧିଥିନି। ଆଉ ଅଳତା ପିନ୍ଧିକି ଟିକେ ପାଦକୁ ଶୁଖେଇବାକୁ ପଡ଼ୁଛି, ନହେଲେ ଅଳତା ପିନ୍ଧା ପାଦ ପୁରା ଚାଲିକି ଗଲେ ଯେଉଁ ଧଳା ଟାଇଲ୍ସରେ ପୁରା ପାଦ ପଡ଼ି ପଡ଼ିକା ଯାଉଛି। ତ ଆଜି ତ ଲକ୍ଷ୍ମୀ ମାଆଙ୍କ ପାଦ ପଡ଼ିବ, ମୋ ପାଦ ତ ପଡ଼ିବନି। ସେଇଥିପାଇଁ କି ଅଳତା ଶୁଖିଲା ପରେ ମୁଁ ଯାଇକି ଘରର କାମ ଦାମ କ'ଣ, କାମ ତ ସବୁ ସରିଯାଇଥିଲା। ଗାଈ ଗୋରୁ କାମ ଆଜି ଟିକେ ମୋତେ ବେଶୀ କରିବା ପାଇଁ ପଡ଼ିଥିଲାନି, ବାବା ସେ କାମ ସବୁ ସରେଇ ଦେଇଥିଲେ। ଆଉ ଯାହା ଯେରକମ ସବୁ କାମ ଆମର ସରିଯାଇଥିଲା। ଆଉ କାମ ସରିଲା ପରେ ମୁଁ କ'ଣ କରିଥିଲି ନା ଲୁଗାଟାକୁ ବଦଳେଇ ଦେଇଥିଲି। ତ ଗ୍ୟାଲନ କହୁଥିଲା, ସମସ୍ତେ ପିନ୍ଧିଛନ୍ତି ତ ଧଳା ଲୁଗା, ତମେ କ'ଣ ପାଇଁକି ଲୁଗା ବଦଳେଇ ଦେଲ? ମୁଁ କହିଲି, ଧଳା ଲୁଗା ପିନ୍ଧିକି ମୁଁ ଯେଉଁ କାମ କରିମି, ମୁଁ ଆସିକି ଗାଈ ଦୁଇଁନି, ଗାଈ ଦୁହିଁ ସାରିକି ଆଉ ଯେ ସବୁ କାମ କରିନି। ବାବା ତ ଗାଈ କାମ ସବୁ ସରେଇଦେଲେ, ଚୁଲି ପାଖରେ ଏଠି କରିନା ଯେଉଁ ଗୋବର ସବୁ ଟେକିକି ଖରକା ପୁରକା ସବୁ କରିନି, ଏଇଟା ସବୁ ଧଳା ଶାଢ଼ୀ ପିନ୍ଧିନେ ଖରାପ ହେଇଯିବନି। ତ ସେଇମାନଙ୍କର ସମସ୍ତେ ପିନ୍ଧିଛନ୍ତି ଏପର୍ଯ୍ୟନ୍ତ। ମୁଁ କହିଲି, ତାଙ୍କର ଯେତେବେଳେ କାମ ପଡ଼ିବ ସେ କାଢ଼ିଦେବେ, ଧଳା ଶାଢ଼ୀ ବଦଳେଇ ଦେବେ। ତ ସେଇ ସମୟ ଏଇଟା କଥା ହେଇସାରିକି ମାନେ ଯାଇଥିଲି। ମୋ ଯା ଆସିଥିଲା, ସେ କିନ୍ତୁ ଅଳତା ପିନ୍ଧିଥିଲାନି ପାଦର। ମୁଁ କ'ଣ ନା ତା ପାଦରେ ଟିକେ ଅଳତା ପିନ୍ଧେଇ ଦେଇଥିଲି। ଅଳତା ପିନ୍ଧେଇ ଦେଇକି ତାପରେ କ'ଣ ନା ଏପର୍ଯ୍ୟନ୍ତ ଖିଆପିଆ ହେଇଥିଲାନି, ସକାଳ ବେଳାର ଖିଆପିଆ କିଛି ହେଇଥିଲାନି। ଆଉ ଆଜି କ'ଣ ନା ମୁଁ କରିମି ପିଠା। ଗଲା ଦିନ ତ ଚୁନା କୁଟିଥିଲି, ଆପଣ ଦେଖିଥିଲେ। ଚୁନା କୁଟିକି ତାକୁ କନା ଚକୁଳି ପିଠା ଗୋଳେଇ ଦେଇଥିନି, ଆଉ ମଟର ବି ପାଣିରେ ପକାଇ ଦେଇଥିନି। ଆଜି କନା ଚକୁଳି ପିଠାକୁ ମଟର ତରକାରୀ ହେବ। ଆଉ ଆଜି ଯାହା ବି ରୋଷେଇ ହେବ, ସବୁ କନା ବିନା ପିଆଜ ରସୁଣରେ ହିଁ ରୋଷେଇ ହେବ। ତ ଦେଖିପାରୁଥିବେ, ଗେଲନ ଟ୍ୟୁସନ୍ରୁ ଆସିକି ପହଞ୍ଚିଲା ପରେ ବାବା କ'ଣ କରିଥିଲେ ନା ଟିଭିଟାକୁ ନେଇକି ଯାଇଥିଲେ ସଜ କରିବା ପାଇଁକି। ତ ଟିଭି ତ ଆମର ବହୁତ ଦିନରୁ ଖରାପ ହେଇକି ରହିଥିଲା, ସଜ ହେଇପାରୁଥିଲାନି। କିଏ ସଜ କରିବ, କ'ଣ କରିବ, ଏ କଥା ନେଇକି ସେଇ ରକମ ଥିଲା। କହିଲେ, ନହେଲେ ଦେଖିବା କ'ଣ ହେଉଛି, ନହେଲେ ନୂଆ ଟିଭି ଆସିବ। ତ ଟିଭି କଥାକୁ ଏତେ ବି ଦିଆ ହେଉନି, ଗୁରୁତ୍ୱ ଦିଆ ହେଉନି, କାହିଁକି ନା ଗେଲନରେ ଏଇଟା ମାନେ ମେଟ୍ରିକ୍ ନା 10 କ୍ଲାସ୍ ବର୍ଷ। କାରଣ ଟିଭି ସଜ କରିକି ଆଣିକି ନଗେଇଦେଲା ମାତ୍ରକେ ଦୁଇ ଭାଇ ଯାକ ବସିଯିବେ ଟିଭି ଦେଖିବା ପାଇଁକି। ସେଇଥିପାଇଁ କି ଆଉ କ'ଣ ନା ଟିଭି ଏତେ ସଜ କରିବା କଥା ମନକୁ କାହାରି ଆସୁଥିଲାନି। ତ ବାବା କହିଲେ କି ନା ରହି ରହିକି ସେ ଆହୁରି ବି ବେଶୀ ଖରାପ ହେଇଯିବ, ତ ମୁଁ ନେଇଯାଉଛି ତାକୁ ଦେଇ ଆସିମି, ଯଦି ସଜ ହେଇପାରିବ ତ ହେଇପାରିବ, ନହେଲେ ନାହିଁ, ନୂଆ ଟିଭି ଆସିକି ନାଗିବ। ଆଉ ଖାସ୍ ଏଇ ଛୁଆମାନେ ପାଠ ପଢ଼ିବେ ବୋଲିକି ବାବା ତାକୁ ଖୋଲିକି ରଖିଦେଲେ, ଆଉ ଯେଉଁଥିପାଇଁ କି ସେଟା ଖରାପ ହେଇଯାଇଥିଲା। ତ ଟିଭି ନେଇକି ସେ କନା ଦେଇକି ପଳେଇ ଆସିଥିଲେ ଦୋକାନରୁ। ଆଉ ଆସିଲା ପରେ ମୋର କନା ଏପଟର ତରକାରୀ ବି ରେଡ଼ି ହେଇଯାଇଥିଲା। ଆଉ ତରକାରୀ ରେଡ଼ି କରିଦେଇକି ମୁଁ ଅପେକ୍ଷା କରିଥିଲି କେତେବେଳେ ସମସ୍ତେ ଆସିବେ, ଖାଇବେ। ଆଉ ସମସ୍ତେ ଆସିଥିଲେ, ପିଠା କରିଥିଲି, ପିଠା କରିକି ସମସ୍ତଙ୍କୁ ଦେଇଥିଲି। ଆଉ ମୁଁ ଯେତେବେଳେ ପିଠା କରେ ନା, ସବୁବେଳେ ଏମିତି କରେ, ତରକାରୀ ରେଡ଼ି କରିକି ରଖିଦେଇଥାଏ, ତାପରେ କ'ଣ ନା ପିଠା କରିକି ଜଣ ଜଣିକା ଜଣ ଜଣିକା ଗରମ ଗରମ ପିଠା ଦିଏ। ପିଠା ତରକାରୀ ସମସ୍ତେ ଖାଇଦେଉ। ତ ସେଇଠି ବି ମୁଁ ଖାଇ ଦେଇଥିନି। ପିଠା ତରକାରୀ ଖିଆ ସରିଲା। ଖିଆ ସରିଲା ପରେ ଆଜି କ'ଣ ନା ଗୁରୁବାର ଯେହେତୁ, ତ ଭାଇ କହିଲେ କ'ଣ ନା ଆଜି ଶାଗର ଗୋଟେ ତରକାରୀ ବନେଇବ। ତ ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଯାଇକି ଶାଗ ତୋଳି ଆଣିବା। ତ ବାବା ମୁଁ ଦୁଇ ଜଣ ଯାଇକି ଆଜି କ'ଣ ନା ଶାଗ ତୋଳିଥିଲେ। ଆଉ ଶାଗ ଏତେ ସୁନ୍ଦର ହେଇଥିଲା। ଏଠୁ ବାବାଙ୍କର ନା ପରିଶ୍ରମ ଏଠି, ତ ଏଇ ଶାଗରେ କ'ଣ ନା ବାବା ବହୁତ ପରିଶ୍ରମ କରିଥିଲେ। ମୁଁ ଯାହା କେବଳ ମଞ୍ଜି ପକାଇଥିନି, ଆଉ କ'ଣ ନା କେତେବେଳେ କେରକମ ପାଣି ଦେବା ପାଇଁକି ଆସିଥିନି, କିନ୍ତୁ ବାବା ସବୁବେଳେ ପାଣି ଦିଅନ୍ତି। ଦେଖିପାରୁଥିବେ, ମୋର ଭାତ ହେଇଗଲା, ଉଷୁନା ଚାଉଳ ଭାତ ହେଇଗଲା। ଭାତ ଗାଳି ଦେଇକି ଚୁଲିର ଛୁଞ୍ଚ ମାରି ଦେଇଛି। ଛୁଞ୍ଚ ମାରି ଚୁଲି ପାଖ ପରିଷ୍କାର କରିଦେଇଛି, କାହିଁକି ନା ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର। ଆଜି କ'ଣ ନା ପିଆଜ ରସୁଣ ବିହୀନ ସବୁ ତରକାରୀ ହେବ। ଆଉ ଯେଉଁମାନେ ଉଷୁନା ଖାଇବେ, ଆଉ କ'ଣ ନା ମୁଁ ତ ଅରୁଆ ଖାଇମି, ମୋର ଉପାସ, କେବଳ ଗୋଟେ ଟାଇମ୍ ଭାତ ଖିଆଯିବ। ଆଉ ସେଇଥିପାଇଁ କି ମୁଁ ଚୁଲି ଛୁଞ୍ଚ ମାରିକି ରେଡ଼ି କରିଦେଇଛି। ଅରୁଆ ଭାତ ତ ପଛରେ ରାନ୍ଧିମି, ଉଷୁନା ଭାତ ରାନ୍ଧି ଦେଇଛି। ଆଉ ତରକାରୀ ଆଜି କରିବି କ'ଣ? ଦହି କାଞ୍ଜି କରିମି, ଫୁଲକୋବି ରସା କରିମି, ଆଉ କ'ଣ ନା ଆଉ ଗୋଟେ ନୂଆ ଜିନିଷ କରିମି। ନୂଆ ଜିନିଷ ବୋଲିକି ବାଡ଼ିରୁ ଯେ ଶାଗ ତୋଳିକି ଆଣି ଆଜି ଆମ ବାଡ଼ି ପରିବାରେ କରିମି କ'ଣ ନା ତରକାରୀ। ତ ଚାଲନ୍ତୁ, ତରକାରୀ କ'ଣ କରିମି। ଏଇଟା ତ ଆମ ବାଡ଼ିର ପୁରା ତାଜା ତାଜା ଶାଗ ତୋଳିକି ଧିନିକି ଆସିନି। ଶାଗ ଆଜି ପ୍ରଥମ ଥର ପାଇଁକି କରିମି, ଶାଗର ବେସର କରିମି। କେରକମ ଲାଗିବ ମୁଁ ତ ଜାଣିନି। ଶାଗ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବେସର କରିମି ସୋରିଷ ବେସର ଦେଇକି। ତା ପାଇଁକି ପରିବାପତ୍ର ସବୁ ରେଡ଼ି କରିଦେଇଛି। ଆମ ବାଡ଼ି ଶାଗ, ବାଡ଼ି ଅମୃତଭଣ୍ଡା, ବାଡ଼ିର ଖମ୍ବ ଆଳୁ, ବାଇଗଣ ବି ଗଛରୁ ଛିଡ଼େଇକି ଆଣି ଆମ ବାଡ଼ିର ହେଇଥିଲା। ତ ସାରୁ ଥିନେ ଭଲ ହେଇଥାନ୍ତା, ସାରୁ ତ ନାହିଁ, ଆଉ ଆଳୁ ତ ପଡ଼ିବନି ଆମ ତରକାରୀ। ଆଉ ତା ସାଙ୍ଗରେ ଆଣିଛି କ'ଣ ନା ବୋଇତାଳ। ବୋଇତାଳ କିଣା ହେଇକି ଆସିଥିଲା। ବୋଇତାଳ ପକେଇକି ତାକୁ ସବୁ କାଟି କୁଟିକି ସିଝେଇକି କରିମି କ'ଣ ନା ଆଜି ଶାଗର କରିମି ବେସର। ଆଉ ସେଥିପାଇଁ କି ତାକୁ ସବୁ ରେଡ଼ି କରିକି ରଖିଛି। ଏପର୍ଯ୍ୟନ୍ତ କିଛି ପରିବା କାଟି ନାହିଁ ଯେ ଚାଉଳ ନା ଉଷୁନା ଚାଉଳ ଯେଉଁ ଆଜି ଭାତ ବସିନି, ସାଙ୍ଗେ ସାଙ୍ଗେ ହେଇଗଲା ସବୁ। ଆକୁ ରେଡ଼ି କରୁ କରୁ ସାଙ୍ଗେ ସାଙ୍ଗେ ହେଇଗଲା। ତ ଯାଉଛି ପ୍ରଥମେ କ'ଣ ନା ଦହି କାଞ୍ଜିଟା ବସେଇଦେମି। ବସେଇ ଦେଇକି ତାପରେ ପରିବାପତ୍ର କାଟିକି, ନାଗୁଛି ଶୀଘ୍ର ହେଇପାରିବନି। ପ୍ରେସର କୁକର୍ର ଏସବୁ ପରିବାକୁ କାଟିକି, ଅମୃତଭଣ୍ଡା, ଯେଉଁ ଖମ୍ବ ଆଳୁ, ବୋଇତାଳୁ ସବୁ ପ୍ରେସର କୁକର୍ ଗୋଟେ ସିଟି ଦେଇକି ଧିନି ଆସିମି, ଶୀଘ୍ର ହେଇଯିବ। ତ ସେୟା ଭାବିଛି, ଦେଖିବା କ'ଣ ହେଉଛି। ବର୍ତ୍ତମାନ କିନ୍ତୁ କାଞ୍ଜିଟା ବସେଇ ଦିଏ ଚୁଲିର। 11ଟା 11:30 ହେଇତେ ଗଲାଣି। କାଞ୍ଜି ଆଉ ସେଠି ଫୁଲକୋବି ବି ରଖିଛି, ଫୁଲକୋବି ରସା କରିମି, ଶାଗ ବେସର କରିମି। ତ କେତେ ବାଟ କ'ଣ ଯାଉଛି, ତ ଶାଗ ବେସର ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିମି। ବେସର ତ ସମସ୍ତେ କ'ଣ କରନ୍ତି, ମୁଁ କେରକମ କରୁଛି ମୋ ଷ୍ଟାଇଲର। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଜି କିନ୍ତୁ ବଡ଼ ଦୁଃଖର ବିଷୟ, କାଲି ପର୍ଯ୍ୟନ୍ତ ବଡ଼ି ଥିଲା। ଗଲା କାଲି ମୁଁ ବଡ଼ି ପକେଇଛି ତରକାରୀ, କିନ୍ତୁ ଆଜିକି ଆଉ ବଡ଼ି ନାହିଁ। କାହିଁକିନା ଆଜି କଥା ମୁଁ ଆଉ ଜାଣିନାହିଁ। ବଡ଼ି ଯେତିକି ଥିଲା କାଲି ରାନ୍ଧିଥିଲି, ଆଜି ପାଇଁକି ଆଉ ରଖିନି। ଆଜି ଆମର ବଡ଼ି ସରିଯାଇଛି। ଯେଦିନ ବେସର କରିମି ବୋଲିକି ମନ କନି, ସେଦିନ କ'ଣ ନା ବଡ଼ି ସରିଗଲା। ଗୋଟେ ଦୁଃଖର ବିଷୟ। ତ ବିରି ଆସିନେ ବଡ଼ି ବନା ହେବ। କ'ଣ କରିବା, ଆଜି ସାଧା ସାଧା ବେସର ଖାଇଦେବା ଆଉ। ତ ଚାଲନ୍ତୁ ଯିବା, ଆଗରେ ଦହି କାଞ୍ଜିଟା ବସେଇ ଦିଏ। ଦହି କାଞ୍ଜି ବସେଇ ଦେଇଥିନି, ତାପରେ ଫୁଲକୋବି ରସା କରିଥିନି, ଆଉ ତାରି ଭିତରେ କ'ଣ ନା ମସଲା ପାଇଁକି ସବୁ ଯୁଗାଡ଼ ଯନ୍ତ୍ର ବି କରିଦେଇଥିନି। ଆଉ ପରିବାକୁ କାଟିକି କ'ଣ କରିଥିଲି ନା ପ୍ରେସର୍ କୁକର୍ର ଗୋଟେ ସିଟି ଦେଇକି ଘିନି ଆସିଥିନି। ଆଉ ନହେଲେ କ'ଣ ନା ଟିକେ ଲେଟ୍ ହେଇଥାନ୍ତା, ନ କଢ଼ାର ସିଝେଇ ଦେଇଥିନି ବି ହେଇଥାନ୍ତା, କିଛି ଅସୁବିଧା ହେଇଥାନ୍ତାନି। ଲେଟ୍ ହେଇଯିବ ବୋଲିକି ମୁଁ ତାକୁ ପ୍ରେସର୍ କୁକର୍ ସିଝେଇ ଦେଇକି ଘିନି ଆସିନି। ତ ପ୍ରଥମେ ଦେଇ ଦେଇଥିନି କଡ଼େଇରେ ତେଲ, ଆଉ ତେଲ ଗରମ ହେଇସାରିଲା ପରେ ସେଥିରେ ଦେଇଥିନି କ'ଣ ନା ଫୁଟଣ। ଆଉ ବେସରରେ କ'ଣ ବାଟିଥିନି ନା ଆଜି ଖାଲି ବାଟିଥିନି ଅଦା, ଜିରା, ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା, ଏତିକି ହିଁ ବାଟିଥିନି ବେସରର। ପିଆଜ ରସୁଣ ତ ଆଜି କିଛି ପଡ଼ିବନି। ତ ତେଲ ଦେଇ ଦେଇକି ତାପରେ ଦେଇ ଦେଇଥିନି ଫୁଟଣ। ଫୁଟଣ ଦେଇ ଦେଇ ସାରିକି ତା ଫୁଟଣ ଫୁଟିଗଲା ପରେ ଦେଇଥିନି କ'ଣ ନା ଟମାଟୋ। ଟମାଟୋ ଏଇଥିପାଇଁ କି ଦେଇଥିନି ଯେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିନି ହେଇଥାନ୍ତା, ଏ ଟମାଟୋ କ'ଣ ନା ସିଝୁନି, ଖଣ୍ଡ ଖଣ୍ଡ ହେଇକି ରହୁଛି। ଆଉ ତାପରେ ସୋରିଷ ସାଙ୍ଗରେ ବି ଏତେ ସମୟ ଦେଇକି ସିଝେଇନେ କ'ଣ ଆଉ ପିତା ନାଗିବ, କ'ଣ କରିବ? ତ ସେଇଥିପାଇଁ କି ଆଗତୁରା ଟମାଟୋକୁ ଟିକେ ତେଲରେ ସିଝେଇ ଦେଇଥିନି। ସେ ସିଝିଗଲା ପରେ ଆଉ ତା ଦେହରେ କ'ଣ ନା ଦେଇ ଦେଇଥିନି ଏ ଯେଉଁ ବେସର ଯେଉଁ ବାଟିକି ରଖିଥିନି, ତାକୁ ତାରି ଦେହରେ ଦେଇ ଦେଇଥିନି। ଆଉ ଯେତିକି ସବୁ ମସଲା ଥିଲା ମୋ ପାଖରେ, ଧନିଆ ପାଉଡ଼ର, କରି ପାଉଡ଼ର ଆଉ ନାଲି ଲଙ୍କା ଗୁଣ୍ଡ ଟିକେ ତା ଦେହରେ ଦେଇ ଦେଇଥିନି। ଦେଇ ଦେଇକି ମୁଁ କ'ଣ ନା ପ୍ରଥମେ ଦେଇ ଦେଇଥିନି ଶାଗ। କାହିଁକି ଦେଇଥିନି ନା ପ୍ରଥମେ ଶାଗ, ତ ପରିବା ଯେତେବେଳେ ଶାଗଟା କେତେବେଳେ ଦିଆଯାଏ? ପରିବାଟା ଯେତେବେଳେ ଦର ସିଝା ହେଇଯାଏ ସେଇ ସମୟରେ, ମାନେ 80 ଭାଗ ପରିବା ସିଝା ହେଇଯାଇଥିବ ସେଇ ସମୟରେ ଶାଗ ଦେଇଦେଲେ ଶାଗଟା ବି ପରିବା ସାଙ୍ଗରେ ସିଝି ଯାଇଥାନ୍ତା। କିନ୍ତୁ ମୁଁ ତ ପ୍ରେସର୍ କୁକର୍ ନେଇକି ପରିବାଟାକୁ ସିଝେଇକି ଘିନି ଆସିନି, ଶାଗ ତ ଏପର୍ଯ୍ୟନ୍ତ ସିଝି ନାହିଁ। ତ ପରିବା ସେରକମ ଯଦି ମୁଁ ପରିବା ଦେହରେ ଶାଗଟାକୁ ସିଝେଇବି ବହୁତ ସମୟ, ମାନେ ଏ ପରିବାର ଆଉ କିଛି ରହିବନି, ଗନ୍ଧ ବାସନା କିଛି ରହିବନି, ସବୁ ସିଝିକି ପାଣି ହେଇଯିବ। ତ ସବୁ ସିଝିଲା ପରିବା ନା, ବୋଇତାଳୁ, ବାଇଗଣ, ଅମୃତଭଣ୍ଡା ଆଉ କ'ଣ ନା ଯେଉଁ ଖମ୍ବ ଆଳୁ, ପୁରା ମାନେ ପାଣି ହେଇଯିବ ପରିବା। ତ ସେଇଥିପାଇଁ କି ମସଲା କଷା ମୋର ରେଡ଼ି ହେଇସାରିଲା ପରେ ତାପରେ କ'ଣ ନା ମୁଁ ଦେଇ ଦେଇଥିନି ଶାଗ। ଆଉ ଶାଗଟାକୁ ଟିକେ ମସଲା ସାଙ୍ଗର ଘୋଡ଼େଇ ଘୋଡ଼େଇକି ତାକୁ ଯେରକମ ସିଝିଯିବ ସେଇ ରକମ କରିକି ଭଲ ରକମ ମସଲା ସାଙ୍ଗରେ କଷି ଦେଇଥିନି। ଆଉ ଶାଗଟା ଟିକେ ସିଝିଗଲା ପରେ ତାପରେ କ'ଣ ନା ଦେଇ ଦେଇଥିନି ପରିବା। ପରିବା ଯେଉଁ ସିଝେଇକି ରଖିଥିନି ପ୍ରେସର୍ କୁକର୍, ତା ଦେହରେ ଦେଇ ଦେଇଥିନି, ସବୁ ପରିବାକୁ ଦେଇ ଦେଇଥିନି। ସେଇଥିପାଇଁ କି ଟିକେ ମାନେ ପରିବା ବି ରହିଲା, ଶାଗ ବି ସିଝିଗଲା, କିଛି ଆଉ ଅସୁବିଧା ହେଲାନି। ଟିକେ ବୁଦ୍ଧି ଖର୍ଚ୍ଚ କରିଦେଲେ ହେଇଗଲା, ଆଉ କ'ଣ କରିବା? ଆମେ ତ ଗୃହିଣୀ, ଆମକୁ ସବୁ ରକମ ଆସେ। ମାନେ ଗୋଟେ ପରିବାକୁ ପାଞ୍ଚ ରକମ ତରକାରୀ କରିଦେବା, ଆଉ କେଇଟି କ'ଣ ତାକୁ ଓଲଟା ପାଲଟା କରିକି ସୁନ୍ଦର ଭାବରେ ତରକାରୀ ବନେଇଦେବା, କେହି ବି ଜାଣିପାରିବେନି ସେ ବିଷୟରେ। ତ ଦେଖିପାରୁଥିବେ, ଶାଗଟା ସିଝିଗଲା ପରେ ଭଲ ରକମ ମୁଁ ଯେଉଁ ପରିବାକୁ ସିଝେଇକି ରଖିଥିନି ତା ଦେହରେ ଦେଇଦେନି। ଆଉ ଆପଣ ଭାବୁଥିବେ କ'ଣ ମଟର ଦେଖାଯାଉଛି ତା ଦେହର? ମଟର ବି ତା ଦେହରେ ପକେଇ ଦେଇଥିନି। ମଟର ପକେଇଥିଲି ମାନେ ସକାଳେ ଯେଉଁ ମଟର ତରକାରୀ କରିଥିନି, ଖାଇସାରିଲା ପରେ ଟିକେ ବଞ୍ଚି ଯାଇଥିଲା। ମୁଁ କହିନି ତା ଦେହରେ ବି ମଟର, ମାନେ ଶାଗ ଘାଣ୍ଟ ଦେହରେ ବି ମଟର ତରକାରୀ ଦେଇଦେମି ଆଉ କହିକି ସେ ତାକୁ ବି ତା ଦେହରେ ମିଶାଇ ଦେଇଥିଲି। ତ ଦେଖିବେ କି ସୁନ୍ଦର ଘାଣ୍ଟ ହେଇଗଲା, ରେଡ଼ି ହେଇଥିଲା ଘାଣ୍ଟ ମୋର। ଆଉ ନଡ଼ିଆ କୁରିକି ରଖିଥିଲି, ନଡ଼ିଆ କୁରା ତା ଦେହରେ ଦେଇ ଦେଇଥିଲି। ବିଶ୍ୱାସ କରନ୍ତୁ, ଠିକ୍ ମନ୍ଦିରରେ ଯେରକମ ଘାଣ୍ଟ ହୁଏ ଠିକ୍ ସେଇ ରକମ ଘାଣ୍ଟ ହେଇଥିଲା। ଆଉ ଲାଷ୍ଟରେ କ'ଣ କରିଥିଲି ନା ଜିରା ଗୁଣ୍ଡ ଟିକେ ଦେଇ ଦେଇଥିଲି, ତ ଗୋଲମରିଚ ଟିକେ ଦେଇଥିଲି। ମନ୍ଦିର ପରିକା, ମାନେ ମନ୍ଦିର ଯେମିତି ଗୋଲମରିଚ ଯେମିତି ହେଇଥାନ୍ତା, କିନ୍ତୁ ଗୋଲମରିଚ ମୁଁ ଦେଇଥିଲି, ଖାଲି ଜିରା ଗୁଣ୍ଡ ଟିକେ ଦେଇ ଦେଇଥିଲି। ତ ଦେଖିପାରୁଥିବେ, ବେସର ମୋର ରେଡ଼ି ହେଇଗଲା। ତାପରେ ଡାକିକି ସମସ୍ତଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ କି। ସମସ୍ତେ କ'ଣ, ବାବା ଭାଇ ଦୁଇ ଜଣ ତ ଥିଲେ, ଆଉ ତାପରେ ମୁଁ ଆଣିକି ବସେଇଥିଲି ଖାଇବାକୁ। ଆଉ ଗଲା ଭିଡ଼ିଓରେ ବିଜୟଲକ୍ଷ୍ମୀ ଦିଦି, ଜ୍ୟୋତି ଦିଦି, ସୁବ୍ରମଣ୍ୟ ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ କ'ଣ ନା ସ୍ନେହଲତା ଦିଦି କ'ଣ ପିଠା ଘିରା ବୋଲିକି କହିଛନ୍ତି, କ'ଣ ମୁଁ କିଛି ବୁଝିପାରୁନି। ତ ଦିଦି ମୋତେ କମେଣ୍ଟ କରିକି ଜଣେଇବେ ସେଇଟା କ'ଣ ବୋଲିକି। ଆଉ ବିଜୟଲକ୍ଷ୍ମୀ ଦିଦି ଅପା କହିଛନ୍ତି ଯେ ମୋତେ ବି ଗାଁ ଜୀବନ ଭାରି ଭଲ ଲାଗେ, ପିଲାଦିନେ ମୁଁ ଗାଁରେ 10 ବର୍ଷ କାଟିଛି। ତ ଜାଣିକି ମୋତେ ବହୁତ ଖୁସି ଲାଗିଲା। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ମୋ ଭିଡ଼ିଓରେ ଆପଣ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ତ ଦେଖିପାରୁଥିବେ, ମୁଁ ଆସିକି ବସିଯାଇଛି ଖାଇବା ପାଇଁକି। ଆଉ ମୁଁ ମୋ ପାଇଁକି କ'ଣ ନା ଆଉ ତ ଅରୁଆ ଭାତ ରାନ୍ଧିଥିଲିନି, ଆଉ ତରକାରୀ ପତ୍ର ହେଇସାରିଲା ପରେ ଦେଇ ଦେଇଥିନି ବାବା ଭାଇଙ୍କି ଖାଇବାକୁ ଦେଇ ଦେଇଥିନି। ଆଉ ମୁଁ କ'ଣ କରିଥିଲି ନା ପ୍ରେସର୍ କୁକର୍ରେ ବସେଇ ଦେଇଥିନି ଭାତ, ଗ୍ୟାସ୍ରେ ବସେଇ ଦେଇଥିନି। ଆଉ ଗୋଟେ ସିଟିରେ ତ ଭାତ ହେଇଗଲା। ତାପରେ ମୁଁ ବାଢ଼ି ଆଣିକି ବସିଗନି ଖାଇବାକୁ। ତ ବିଶ୍ୱାସ କରନ୍ତୁ, ଶାଗ ବହୁତ ସୁନ୍ଦର ହେଇଥିଲା। ଯଦି ଆପଣଙ୍କ ପାଖରେ ବଡ଼ି ଅଛି, ବଡ଼ି ବି ତା ଦେହରେ ପକାଇଦେବେ। ଆଉ କ'ଣ ନାଡ଼ି ବୁଲିକି କ'ଣ ପକାଉଛନ୍ତି ମୁଁ ଜାଣିନି, ମୁଁ ସେ ଜିନିଷ ଜାଣିନି କି ଖାଇନି। ନାଡ଼ି କ'ଣ କହୁଛନ୍ତି ପକାଉଛନ୍ତି ବୋଲିକି, ତାକୁ ବି ତା ଦେହରେ ପକାଇ ଦେଇପାରିବେ। ତ ମୁଁ କ'ଣ ନା ଘାଣ୍ଟ ଦିନିକି ପୁରା ପେଟେ ଭାତ ଖାଇ ଦେଇଥିନି। ତ ଆପଣ ବି ଏମିତି ଆପଣଙ୍କ ଘରେ ବନାନ୍ତୁ, ବନେଇକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ୟା ପରେ ମୁଁ ଭିଡ଼ିଓ କିଛି ବନେଇଥିଲିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଆଉ କ'ଣ ନା। ଆଜି ପାଇଁ ରହୁଛି, ଦେଖା ହେବା ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।